ଦେବାଦିଦେବ ମହାଦେବଙ୍କର ପ୍ରିୟ ଭକ୍ତ ଏବଂ ବାହନ ବୋଲି ନନ୍ଦୀଙ୍କୁ କୁହାଯାଏ ଏବଂ ନନ୍ଦୀ ମହାରାଜଙ୍କ କାନରେ ଯେଉଁ କଥା କୁହାଯାଏ, ତାହା ବହୁତ ଶୀଘ୍ର ଭଗବାନ ଶିବଙ୍କ ପାଖରେ ପହଞ୍ଚେ ବୋଲି ମଧ୍ୟ କୁହାଯାଏ। ନମସ୍କାର, ମୁଁ ଆପଣମାନଙ୍କ ଅନାମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନନ୍ଦୀ ମହାରାଜ କେମିତି ଏବଂ କେଉଁ ପରି ଏବଂ କେଉଁ ଦିନଠାରୁ ମହାଦେବଙ୍କର ବାହନ ହୋଇଥିଲେ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ସମୟରେ ଶିଲାଦ ନାମରେ ଜଣେ ଋଷି ଥିଲେ। ସେ ବ୍ରହ୍ମଚାରୀ ଥିଲେ। ଦିନ ରାତି ସେ କେବଳ ନିଜ ତପସ୍ୟାରେ ହିଁ ଲୀନ ରହୁଥିଲେ। ତାଙ୍କର ଏପରି ବ୍ରହ୍ମଚର୍ଯ୍ୟ ଆଉ ତପସ୍ୟାକୁ ଦେଖି ତାଙ୍କର ପୂର୍ବଜମାନେ, ପୂର୍ବ ପିଢ଼ିର ବଂଶ ଯାହାକୁ କୁହନ୍ତି, ତାଙ୍କୁ କୁହନ୍ତି ପୂର୍ବଜ, ସେମାନେ କହିଲେ କି ତୁ ବ୍ରହ୍ମଚର୍ଯ୍ୟରେ ରହିଲୁ, ସବୁବେଳେ ତପସ୍ୟା କଲୁ, ପୁତ୍ର ପ୍ରାପ୍ତି କଲୁ ନାହିଁ, ତେବେ ଆମେ ନିର୍ବଂଶ ହୋଇଯିବା। ଆମର ବଂଶ ଆଉ ଏ ଦୁନିଆରେ ରହିବେନି। ଏହା ଶୁଣି ଶିଲାଦ ଋଷିଙ୍କୁ ଚିନ୍ତା ହେଲା। ସେ ମନେ ମନେ ଭାବିଲେ କି ସବୁବେଳେ ତପସ୍ୟା ଆଉ ଭଗବାନଙ୍କୁ ଧ୍ୟାନ କରିବାରେ ମୋ ଦିନ ସରିଗଲା, ହେଲେ ଏବେ ମୋ ବଂଶର ନାଶ ମୁଁ କରିପାରିବିନି। ସେ ମନେ ମନେ ଭାବିଲେ କି ଏବେ ଏ ସମସ୍ୟାରୁ ମୋତେ କେବଳ ଇନ୍ଦ୍ରଦେବ ହିଁ କାଢ଼ିପାରିବେ। ଏହାପରେ ଋଷି ଶିଲାଦ ଘୋର ତପସ୍ୟା କରି ଭଗବାନ ଇନ୍ଦ୍ରଙ୍କୁ ପ୍ରସନ୍ନ କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଇନ୍ଦ୍ରଦେବ ତାଙ୍କୁ ବର ମାଗିବା ପାଇଁ କହିବାରୁ ଋଷି ଶିଲାଦ ତାଙ୍କୁ କହିଲେ, ମୋତେ ଅତ୍ୟନ୍ତ ବଳଶାଳୀ ଆଉ ଯାହାକୁ ମୃତ୍ୟୁ ଛୁଇଁ ପାରିବନି, ଯିଏ ବହୁତ ଜ୍ଞାନୀ ହୋଇଥିବ, ଏପରି ଏକ ପୁତ୍ର ପ୍ରାପ୍ତିର ବର ଦିଅ ପ୍ରଭୁ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ହେ ଋଷି ଶିଲାଦ, ମୁଁ ତୁମକୁ ତଥାସ୍ତୁ କହିବାରେ ଅସମର୍ଥ। ମୋ ପାଖରେ ତୁମକୁ ଏପରି ବର ଦେବାକୁ ଶକ୍ତି ନାହିଁ। କିନ୍ତୁ ଜଣେ ଅଛନ୍ତି, ଯିଏ ତୁମ ଇଚ୍ଛାକୁ ପୂରଣ କରିପାରିବେ। ସିଏ ହେଉଛନ୍ତି ଦେବାଧିଦେବ ମହାଦେବ। ସିଏ ହିଁ କେବଳ ତୁମକୁ ଏପରି ବର ହିଁ ଦେଇପାରିବେ। ଏହାପରେ ଋଷି ଶିଲାଦ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କଲେ। ବହୁ ବର୍ଷର କଠୋର ତପସ୍ୟା ପରେ ମହାଦେବ ଆବିର୍ଭାବ ହୋଇ ଋଷି ଶିଲାଦଙ୍କୁ କହିଲେ କି ହେ ଋଷି, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହୋଇଛି। ତୁମ ଇଚ୍ଛା ଅନୁସାରେ ବର ମାଗ। ଏହା ଶୁଣି ଋଷି ଶିଲାଦ କହିଲେ, ପ୍ରଭୁ, ମୁଁ କେବଳ ତୁମ ପରି ଏକ ପୁତ୍ର ପ୍ରାପ୍ତିର ଇଚ୍ଛା ରଖୁଛି ଆଉ ଯାହାକୁ ମୃତ୍ୟୁ କେବେ ଛୁଇଁ ପାରିବନି। ଏହା ଶୁଣି ମହାଦେବ ତଥାସ୍ତୁ କହିଲେ ଏବଂ କହିଲେ, ଋଷି ଶିଲାଦ, ମୁଁ ଏ ସାରା ବ୍ରହ୍ମାଣ୍ଡର ପିତା, କିନ୍ତୁ ଏଇ ଜନ୍ମରେ ତୁମେ ମୋ ପିତା ହେବ। ମୁଁ ତୁମ ଘରେ ଜନ୍ମ ହେବି ଆଉ ମୋ ନାଁ ହେବ ନନ୍ଦୀ। ଏହା କହି ଭଗବାନ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଋଷି ଶିଲାଦକୁ ଏକ ପୁତ୍ର ପ୍ରାପ୍ତି ପରେ ତାଙ୍କ ଖୁସି କହିଲେ ନ ସରେ। ସେ ପୁତ୍ର ନନ୍ଦୀର ପାଳନ ପୋଷଣ କରିବାକୁ ଲାଗିଲେ। ନନ୍ଦୀକୁ ମାତ୍ର 5 ବର୍ଷ ବୟସରେ ସବୁ ପ୍ରକାର ବେଦ ଏବଂ ଶାସ୍ତ୍ରର ଜ୍ଞାନ ମଧ୍ୟ ତାକୁ ଦେଲେ। ଦିନେ ମହାଦେବଙ୍କ ଆଜ୍ଞାରେ ମିତ୍ର ଆଉ ବରୁଣ ନାମରେ ଦୁଇ ଜଣ ମୁନି ଋଷି ଶିଲାଦଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ନନ୍ଦୀ ଏବଂ ଋଷି ଶିଲାଦଙ୍କ ଦ୍ୱାରା ତାଙ୍କର ବହୁ ଆଦର ସତ୍କାର କରାଗଲା। ଆଶ୍ରମରୁ ବିଦାୟ ସମୟରେ ଦୁଇ ମୁନି ଋଷି ଶିଲାଦଙ୍କୁ ଦୀର୍ଘାୟୁର ବର ଦେଲେ, କିନ୍ତୁ ନନ୍ଦୀଙ୍କୁ ଦେଲେ ନାହିଁ। ଏହାର କାରଣ ପଚାରିବାରୁ ଦୁଇ ମୁନି ଶିଲାଦ ଋଷିଙ୍କୁ କହିଲେ କି ତୁମ ପୁତ୍ରର ଆୟୁ ବହୁତ କମ୍। ନନ୍ଦୀ ପାଖରେ ଏବେ ଏକ ବର୍ଷର ହିଁ ଆୟୁ ରହିଛି। ସେଥିପାଇଁ ଆମେ ତାକୁ ଦୀର୍ଘାୟୁର ବର ଦେଇପାରିବୁ ନାହିଁ। ଏହା ଶୁଣି ଋଷି ଶିଲାଦଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା। ସେ ଶଯ୍ୟାଶାୟୀ ହୋଇଗଲେ। ଏହା ଦେଖି ନନ୍ଦୀଙ୍କୁ ବହୁତ ଚିନ୍ତା ହେଲା ଏବଂ ଋଷି ଶିଲାଦଙ୍କୁ କହିଲେ କି ପିତାଶ୍ରୀ, ତୁମେ ମହାଦେବଙ୍କୁ ପ୍ରସନ୍ନ କରି ମୋତେ ବର ରୂପରେ ପାଇଛ। ଏବେ ମୋର ରକ୍ଷା ମହାଦେବ ହିଁ କରିବେ। ଏହା କହି ସେ ଶିଲାଦ ଋଷିଙ୍କଠୁ ଆଶୀର୍ବାଦ ନେଇ ମହାଦେବଙ୍କ ଆରାଧନା କରିଲେ। ନନ୍ଦୀର ଘୋର ତପସ୍ୟା ଦେଖି ମହାଦେବ ନିଜକୁ ରୋକିପାରିଲେ ନାହିଁ ଏବଂ ନିଜ ଭକ୍ତର ଦୁଃଖ ଦୂର କରିବା ପାଇଁ ସେ ନନ୍ଦୀଙ୍କ ସମ୍ମୁଖରେ ପ୍ରକଟ ହେଲେ। କିନ୍ତୁ ମହାଦେବଙ୍କୁ ନିଜ ସମ୍ମୁଖରେ ପାଇ ନନ୍ଦୀ ଭୁଲିଗଲେ ଯେ ସେ ଦୀର୍ଘାୟୁ ପାଇବା ପାଇଁ ତାଙ୍କ ମହାଦେବଙ୍କୁ ସେ ତପସ୍ୟା କରୁଥିଲେ ବୋଲି। ମହାଦେବଙ୍କ ସୁନ୍ଦର ରୂପ ଏବଂ ତେଜ ଦେଖିକି ନନ୍ଦୀ ମହାଦେବଙ୍କୁ ମାଗିଲେ, ପ୍ରଭୁ, ମୁଁ ସାରା ଜୀବନ ତୁମ ସେବା କରିବାକୁ ଚାହୁଁଛି, ତୁମ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି, ତୁମକୁ ପୂଜା କରିବାକୁ ଚାହୁଁଛି। ଏହା ଶୁଣି ମହାଦେବ ଟିକେ ସ୍ମିତ ହସିଲେ ଏବଂ କହିଲେ, ନନ୍ଦୀ, ତୁମେ ତ ମୋର ହିଁ ସନ୍ତାନ, ମୋର ହିଁ ଅଂଶ। ତୁମକୁ ମୃତ୍ୟୁର ଭୟ କ'ଣ ପାଇଁ? ତୁମେ ଅଜେୟ, ତୁମେ ଅମର। ଏବଂ ଖୁସି ହେଇ ମହାଦେବ ନନ୍ଦୀଙ୍କୁ କୁଣ୍ଢାଇ ପକାଇଲେ ଏବଂ ନନ୍ଦୀକୁ ଷଣ୍ଢର ଚେହେରା ଦେଲେ। ତା ସହିତ ନନ୍ଦୀକୁ ନିଜର ବାହନ ଏବଂ ମିତ୍ର ମଧ୍ୟ କରିଲେ ତଥା ନିଜ ଗଣରେ ସବୁଠୁ ଉପରେ ମଧ୍ୟ ସାମିଲ କରିଦେଲେ। ଏହିପରି ଭାବେ ନନ୍ଦୀ ମହାଦେବଙ୍କର ବାହନ ଓ ଅତି ପ୍ରିୟର ସାଥୀ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି କମେଣ୍ଟ କରିବାକୁ ଭୁଲିବେନି ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।